ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ପ୍ରଭୁ ପୁନର୍ବାର ଆପଣମାନଙ୍କ ନିକଟକୁ ଆସି ପ୍ରଭୁଙ୍କର ବାକ୍ୟରୁ କିଛି ପ୍ରଚାର କରିବା ନିମନ୍ତେ ବା ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କୁ କିଛି ଶୁଣାଇବା ନିମନ୍ତେ ଯୋଉ ସୁବର୍ଣ୍ଣ ସୁଯୋଗ ମିଳିଛି, ଏଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ବର୍ତ୍ତମାନ ସମୟ କରୋନା ଭାଇରସ ପାଇଁ ସମସ୍ତେ ଭୟଭୀତ ଅଛନ୍ତି। ସମସ୍ତେ ନିଜର ଜୀବନକୁ ପ୍ରେମ କରୁଥିବା ହେତୁ ସମସ୍ତେ ଘରେ ଲକଡାଉନ ହିସାବରେ ରହିଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଏ ମହାମାରୀ ଆସେ, କାହିଁକି ଆସେ, କେଉଁ କାରଣରୁ ଆସେ, ତାହା ଯଦି ଆମେ ନ ଜାଣୁ, ତାହେଲେ ଆମେ ମହାମାରୀ ଆସିଲା ବୋଲି ଆମେ ଭୟଭୀତ ହେଲେ କୌଣସି ଲାଭ ନାହିଁ। ତେଣୁ ଆସୁ ଆମେ ବାକ୍ୟର ଆମେ କିଛି ଅଂଶ ପାଠ କରିବା, ଦେଖିବା ଯେ ସେଠାରେ ମହାମାରୀ କାହିଁକି ଆସିଥିଲା। Other countries. ଯଦି ଆମେ ପ୍ରଥମତଃ ଦେଖୁ କାରଣ ଯେ ମହାମାରୀ ତେବେ ଆସେ ଯେତେବେଳେ ଆମେ, ପ୍ରଥମ କାରଣ ଯେ ଆମେ ସଦାପ୍ରଭୁଙ୍କୁ ଛାଡି ମୂର୍ତ୍ତି ପୂଜାର ଲାଗି ରହୁ। କଲସୀୟ ତାର 3, 5, 6 ହିସାବରେ ଦେଖିବାକୁ ଗଲେ ସେଠାରେ କୁହାଯାଏ, ତୁମେ ମୂର୍ତ୍ତି ପୂଜା କଣ କର ନା ମୂର୍ତ୍ତି ପୂଜାରୁ ନିବୃତ୍ତ ହୁଅ, ମୂର୍ତ୍ତି ପୂଜା କର ନାହିଁ, ବ୍ୟଭିଚାର କର ନାହିଁ। ଯଦି ଏ ପ୍ରକାର କରିବ, ତାହେଲେ ପରମେଶ୍ୱରଙ୍କ କ୍ରୋଧ ତୁମ ନିକଟରେ ବର୍ତ୍ତିବ। For protecting ଗୀତ ସଂହିତା 106ର ଆଉ 28, 29ରେ ଲେଖାଯାଏ ଯେ ସେମାନେ ବାଲ ପିଓର ପ୍ରତି ଆସକ୍ତ ହେଲେ ଓ ମୃତମାନଙ୍କର ବଳି ଭୋଜନ କଲେ। ଏହି ରୂପେ ସେମାନେ ଆପଣା ଆପଣା କ୍ରିୟା ଦ୍ୱାରା ତାହାଙ୍କୁ ବିରକ୍ତ କଲେ। ତେଣୁ ସେମାନଙ୍କ ମଧ୍ୟରେ ମହାମାରୀ ପ୍ରକାଶିତ ହେଲା। ତାର ମାନେ ଇସ୍ରାଏଲ ସନ୍ତାନ ଗଣ ଯେତେବେଳେ ପ୍ରଭୁଙ୍କୁ ଛାଡି ଦେଇକି ବାଲ ଦେବତା ପ୍ରତି ସେମାନେ ଆସକ୍ତ ହେଲେ ଆଉ ବାଲ ଦେବତାକୁ ଯୋଉ ପୂଜା କରୁଥିବା ଭୋଜନ ମଧ୍ୟ ଖାଇଲେ, ସେତେବେଳେ ସେମାନଙ୍କ ପ୍ରତି କଣ ହେଲା ନା ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତିଲା। ସେମାନଙ୍କ ପ୍ରତି ପରମେଶ୍ୱରଙ୍କର କ୍ରୋଧ ବର୍ତ୍ତିକି ମହାମାରୀରେ ପରିପୂର୍ଣ୍ଣ ହେଲେ। ଆଉ ମହାମାରୀରେ ସେମାନେ କଣ ହେଲେ ନା ଯାତନା ଗୋଟେ ଭୋଗ କଲେ। ତ ଆଜି ମଧ୍ୟ ପ୍ରଥମ କାରଣ ଆମମାନଙ୍କୁ ଯେ ଆମେ କୋଉ ପ୍ରକାର ମୂର୍ତ୍ତି ପୂଜାରେ ଅଛୁ, ଆମେ କୋଉ ପ୍ରକାର ଜୀବନ ଯାପନ କାଟୁଛୁ। ପ୍ରଥମେ କହନ୍ତି ପ୍ରଭୁ ଯେ ତୁମେ ମୂର୍ତ୍ତି ପୂଜାର ନିବୃତ୍ତ ହୁଅ। ସେଦିନ ସେମାନେ ବାଲ ଦେବତା ପ୍ରତି ଆସକ୍ତ ହେଇ ମୂର୍ତ୍ତି ପୂଜା କଲେ ଆଉ ସେମାନେ ସେ ମୂର୍ତ୍ତି ପୂଜାର ଯୋଉ ଖାଦ୍ୟ ମଧ୍ୟ, ଭୋଜନ ମଧ୍ୟ ସେମାନେ ଗ୍ରହଣ କରିଥିଲେ। ତେଣୁ ସେମାନଙ୍କୁ ମହାମାରୀ ଆସିଲା। ଆଜି ଆମମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଆମେ କାହାକୁ ଦଉଛୁ? Escalation to hospitalization. କିଏ ଆମ ପାଇଁ ମୂର୍ତ୍ତି ପୂଜା ହିସାବରେ ମୂର୍ତ୍ତି ଦେବତା ହେଇଯାଇଛି? Other indications put the mortality ପରମେଶ୍ୱର, ସତ୍ୟ ପରମେଶ୍ୱରଙ୍କୁ ଛାଡିକି ଆମେ ମୂର୍ତ୍ତି ପୂଜା କରିବାର ଲାଗି ରହିଅଛୁ। ତେଣୁ ପ୍ରଥମ ସ୍ଥାନ ଆମେ ପ୍ରଭୁ ପରମେଶ୍ୱରଙ୍କୁ ଦେବା ନିହାତି ଦରକାର। ଦ୍ୱିତୀୟରେ ଆମେ ଯଦି ଦେଖୁ read from the UK କି that the numbers of ପରମେଶ୍ୱରଙ୍କୁ ତୁଲ୍ୟ ସମ୍ମାନ ନ କରିବା ଓ ପ୍ରଭୁଙ୍କୁ ମହିମା ନ କରିବା ଦ୍ୱାରା by February. ମହାମାରୀ ଆସେ। ଜିଖରିୟ ପୁସ୍ତକ 14ର 17, 18 ପଦରେ ଯେତେବେଳେ ଆମେ ପଢୁ, ସେତେବେଳେ ସେଠାରେ ଏ ପ୍ରକାର ଭାବରେ ପ୍ରଣୀତ ହୁଏ, ଯଦି ତୁମ୍ଭେ Incubation period. Israel ଯୋଉ ଜାତି, ତମେ ଯଦି ଜେରୁସାଲାମକୁ ଆସି ମତେ ପୂଜା ନ କର, ହୋମ ବଳି ଯଦି ନ ଗ୍ରହଣ କର, ଆଉ ଯଦି ତୁମେ ଆଉ ନିଜର ପ୍ରତ୍ୟେକ କାର୍ଯ୍ୟରେ ଯଦି ନିବୃତ୍ତ ନ ହୋଇ ମୋ ନିକଟକୁ ଯଦି ତମେ ନ ଆସ, ତାହେଲେ ପ୍ରଭୁଙ୍କ କ୍ରୋଧ ତୁମ ନିକଟକୁ ବର୍ତ୍ତିବ ଆଉ ତୁମକୁ ବଞ୍ଚେଇବାର ଆଉ କେହି ନାହିଁ। ତାର କହିବାର ମାନେ କି ଆମେ ସତ୍ୟ ପରମେଶ୍ୱରଙ୍କୁ ଛାଡି ଦେଇକି, ପରମେଶ୍ୱରଙ୍କ ତୁଲ୍ୟ ତାଙ୍କୁ ସମ୍ମାନ ନ ଦେଇ, ପ୍ରଭୁଙ୍କ ମହିମା ନ କରି ଆମେ ଯେତେବେଳେ ଅଲଗା ରାସ୍ତା ଦେଇ ଗମନ କରୁ, ସେତେବେଳେ ମହାମାରୀ ଆମକୁ ଆସେ। The structure ଆମମାନଙ୍କ ଜୀବନରେ ମହାମାରୀ, ସେଇ ମହାମାରୀ ଏବେ ପ୍ରଥମ କି ଆମର ପାରିବାରିକର ଅବସ୍ଥା, ଆମର ଶାରୀରିକର ଅବସ୍ଥା, ଆମର ପର୍ସନାଲ ଜୀବନର ଅବସ୍ଥା ଶୋଚନୀୟ ହେଇଯାଇଥାଏ। ସେତେବେଳେ ମହାମାରୀ, ଯୋଉ ବଡ ମହାମାରୀ ତା ଆସେ। ଏବେର ମହାମାରୀ କରୋନା ଭାଇରସ ବୋଲିକି କୁହାଯାଉଅଛି। ଏ କରୋନା ଭାଇରସ ସମଗ୍ର ଜଗତର ଲୋକଙ୍କୁ କଣ କରିଅଛି ନା ଧୂଳିସାତ କଲା ପରି ସମସ୍ତଙ୍କର ଜୀବନ ନେଇ ଚାଲିଛି। ତେଣୁ ଆମକୁ ସର୍ବପ୍ରଥମେ ଦେଖିବାକୁ ପଡିବ ଯେ ଆମେ ମୂର୍ତ୍ତି ପୂଜା କରୁଛୁ କି। ତାର ମାନେ ସତ୍ୟ ପରମେଶ୍ୱରକୁ ଛାଡି ଆମେ କାହା ପ୍ରତି ଆସକ୍ତ ଅଟୁ? ସତ୍ୟ ପରମେଶ୍ୱରକୁ ଛାଡି ଆମେ କାହାର ବିଷୟକୁ ଆମେ ଅତି ଗୁରୁତ୍ୱ ଦଉଛୁ? ଦ୍ୱିତୀୟତଃ, ଆମେ ସତ୍ୟ ପରମେଶ୍ୱରଙ୍କୁ ଛାଡି ସତ୍ୟ ପରମେଶ୍ୱରଙ୍କୁ ଯୋଉ ପ୍ରକାର ସମ୍ମାନ ଦେବା କଥା, ସତ୍ୟ ପରମେଶ୍ୱରଙ୍କୁ ଯୋଉ ତାଙ୍କର ଗୌରବ କରିବା କଥା, ସେଇଟା ଛାଡି ଦେଇ ଆମେ କାହା ପ୍ରତି ଅତି ଆସକ୍ତ ଅଟୁ? ତେଣୁ କରି ଆମେ ଜାଣି ରଖିବାକୁ ପଡିବ, ଯଦି ଆମେ ଏ ଦିଟା ବିଷୟ ମଧ୍ୟ କରୁଛୁ, ତାହେଲେ ମହାମାରୀ ଆମ ଜୀବନରେ ଘଟିବ। ତୃତୀୟ M protein powder layer. ବ୍ୟଭିଚାର ଓ କୁକର୍ମ କରିବା ତ ପ୍ରଥମରେ କହିଲି, After replication, ପ୍ରଥମରେ ଯେ ଆମେ ଯଦି ମୂର୍ତ୍ତି ପୂଜା କରୁ, ତାହେଲେ ମହାମାରୀ ଆସିବ। ଦ୍ୱିତୀୟରେ, ଯଦି ଆମେ ପରମେଶ୍ୱରଙ୍କୁ ପରମେଶ୍ୱରଙ୍କ ତୁଲ୍ୟ ସମ୍ମାନ ନ ଦଉ, ତାଙ୍କୁ ଗୌରବ ନ କରୁ, ତାହେଲେ ମହାମାରୀ ଆସିବ। ତୃତୀୟରେ, ଯେତେବେଳେ ଆମେ ବ୍ୟଭିଚାର ଓ କୁକର୍ମରେ ଆମେ ଯଦି ଲାଗିଯିବା, ସେତେବେଳକୁ ମହାମାରୀ ଆସିବ। action for 2019 novel ଯାତ୍ରା ପୁସ୍ତକ 20:14ରେ ଲେଖାଯାଏ, ତୁମେ କଣ କର ନାହିଁ? ବ୍ୟଭିଚାର କର ନାହିଁ। କିନ୍ତୁ ଗଣନା 31:16ରେ ଲେଖାଯାଏ, ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ କି ବିଜାତି ଲୋକମାନଙ୍କର କନ୍ୟା ଗ୍ରହଣକୁ ସେମାନେ କଣ କଲେ? ତାଙ୍କ ସହିତ ବ୍ୟଭିଚାର କର୍ମ କଲେ। ଆଉ ସେଇ କନ୍ୟା ମାନେ କି ବାଲ ଦେବତା ପ୍ରତି ଆସକ୍ତ କରିବା ନିମନ୍ତେ, ବାଲ ଦେବତାର ପୂଜା କରାଇବା ନିମନ୍ତେ ସେମାନଙ୍କୁ ନିମନ୍ତ୍ରିତ କଲେ। ଆଉ ସେମାନଙ୍କୁ ସେ ବାଲ ଦେବତାର ପୂଜାର ଖାଦ୍ୟ ମଧ୍ୟ ଦେଲେ। ସେଥିରେ ସେମାନେ ଖାଇଲେ ଆଉ ସେମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କଲେ। ତେଣୁ ଇସ୍ରାଏଲ ସନ୍ତାନଗଣ ପ୍ରତି କଣ ହେଲା ନା ମହାମାରୀ ଆସିଲା। ଆଉ ମହାମାରୀ ଏ ପ୍ରକାର ଆସିଲା କି 2400 ଲୋକ ମଧ୍ୟ କଣ ହେଇଗଲେ? These tissues, ମରିଗଲେ। throw them away immediately. Avoid close contact with people ମୋର who ପ୍ରିୟ are sick. ଭାଇ ଓ ଭଉଣୀ ମାନେ, ଆମ ଜୀବନରେ More info on precautions and ବ୍ୟଭିଚାର, list ମୂର୍ତ୍ତି ପୂଜା below. ଆଉ ପରମେଶ୍ୱରଙ୍କୁ ସମ୍ମାନ ନ ଦେବା, ଗୌରବ ନ ଦେବା, ଏ ପ୍ରକାର କର୍ମ ହେତୁ ଆମେ କଣ ହେଇଯାଉଛୁ ନା କଷ୍ଟ ଅନୁଭବ କରିବାକୁ ପଡିବ। ଆଉ ଆମେ କହିବା, ପରମେଶ୍ୱର ଆମ ପ୍ରତି ଦେଖିଲେ ନାହିଁ, ପରମେଶ୍ୱର ଆମକୁ ଅନଉନାହାନ୍ତି, ପରମେଶ୍ୱର ଆମକୁ ପ୍ରେମ କରୁନାହାନ୍ତି। ତାହେଲେ ମନେ ରଖନ୍ତୁ, ଆମର ହିଁ ଭୁଲ କି ଆମେ ଆମର କାର୍ଯ୍ୟ ହେତୁ ଆମେ ଦଣ୍ଡ ଭୋଗ କରୁଛୁ। ତେଣୁ ଯଦି ଆମେ ଆମର କାର୍ଯ୍ୟ ହେତୁ ଦଣ୍ଡ ଭୋଗ କରୁ, ତାହେଲେ ଆମେ ପରମେଶ୍ୱରଙ୍କୁ ଦୋଷ ଦେଇପାରିବା ନାହିଁ। If humanity is to stave ଆମେ ଆମର ପ୍ରତ୍ୟେକ କାର୍ଯ୍ୟ ପରମେଶ୍ୱରଙ୍କ ଦ୍ଵାରା ହେବା କଥା। ଭବିଷ୍ୟତ ତାପରେ 5ରେ ଲେଖାଯାଏ, ଆଉ ଗୋଟେ 4 ନମ୍ବର ଲେଖା, ନିଜକୁ ସର୍ବଠାରୁ ମହାନ ମନେ କରିବା। ନିଜକୁ ସର୍ବଠାରୁ ମହାନ ମନେ କରିବା। ସେଦିନ ଦାଉଦ ସମଗ୍ର ଇସ୍ରାଏଲର ଲୋକଙ୍କୁ ଗଣନା କଲେ। ଗଣନା କରି ସାରିଲା ପରେ ସେ କଣ କଲେ? ନିଜ ନିଜକୁ ମହାନ ଅନୁଭବ କଲେ ଯେ ମୋ ଦେଶରେ ଏତେ ଲୋକ ଅଛନ୍ତି, ମୋ ଦେଶରେ ଇସ୍ରାଏଲ ଲୋକମାନଙ୍କ ସଂଖ୍ୟା ଏତେ ଅଛି, ମୁଁ ସବୁଠାରୁ ମହାନ। କିନ୍ତୁ ମନେ ରଖନ୍ତୁ, ସେଇ କର୍ମ ହେତୁ ପରମେଶ୍ୱର ସେମାନଙ୍କୁ କଣ କଲେ ନା ମହାମାରୀରେ ପରିପୂର୍ଣ୍ଣ କରିଲେ। ଆଉ ଲେଖାଯାଏ, ସେ ଦାଉଦ ପରମେଶ୍ୱରଙ୍କ ନିକଟରେ ଦଣ୍ଡବତ କରି ପ୍ରାର୍ଥନା କରୁଛି, ପ୍ରଭୁ, ମୋର କର୍ମ ହେତୁ ସମଗ୍ର ଇସ୍ରାଏଲ ଲୋକକୁ ଦଣ୍ଡ ଦିଅ ନାହିଁ, ମତେ ଦିଅ। ତାପରେ ଏ ପ୍ରକାର ପରମେଶ୍ୱର ନିକଟରେ କ୍ଷମା ପ୍ରାର୍ଥନା କରିବା ସମୟରେ ମଧ୍ୟ ଆଉ ପରମେଶ୍ୱର ଭବିଷ୍ୟତ ବକ୍ତାଙ୍କୁ ପଠେଇଲେ ଆଉ କହିଲେ, ତୁମ ନିକଟରେ ତିନୋଟି ବିଷୟ ରଖାଯାଉଛି ଯେ ତୁମେ ତିନୋଟି ବିଷୟ କଣ ଇଚ୍ଛା କରୁଛ? ଗୋଟେ ହେଲା 3 ବର୍ଷ। ତିନୋଟି ବିଷୟରୁ ଗୋଟେ ପ୍ରଥମ ହଉଛି, 3 ବର୍ଷ ପର୍ଯ୍ୟନ୍ତ କଣ ହବ? ମହାମାରୀ ବର୍ତ୍ତିବ। କଣ ତାହା ତୁମେ ଚାହଁ କି? ଦ୍ୱିତୀୟରେ, 3 ବର୍ଷ ପର୍ଯ୍ୟନ୍ତ ତୁମର ଶତ୍ରୁ ଯେତେବେଳେ ତୁମକୁ ଗୋଡାଇବେ, ତୁମେ ତାଙ୍କ ଆଗ ଆଗରେ ଦୌଡ଼ି ଦୌଡ଼ି ପଳାୟନ କରିବ 3 ବର୍ଷ ପର୍ଯ୍ୟନ୍ତ, ତାହା କଣ ଚାହଁ କି? ନା 3 ବର୍ଷ ପର୍ଯ୍ୟନ୍ତ ସମଗ୍ର ଇସ୍ରାଏଲରେ ମହାମାରୀ ଆସିବ, ତାହା ତୁମେ ଚାହଁ କି? ସେତେବେଳେ ଦାଉଦ କହିଲେ, ଆମକୁ ସଦାପ୍ରଭୁଙ୍କ କ୍ରୋଧରେ କଣ ହେବା ନା ଗ୍ରହଣ, ସଦାପ୍ରଭୁଙ୍କ କ୍ରୋଧକୁ ଗ୍ରହଣ କରିବା ହିଁ ଆମମାନଙ୍କ ନିମନ୍ତେ ଉତ୍ତମ ହବ। କାହିଁକି ନା ସେ ଦୟାରେ ପରିପୂର୍ଣ୍ଣ। ସେ କ୍ରୋଧରେ ତ ନିହାତି କଣ ହେବେ ନା ଆମକୁ ଦଣ୍ଡ ଦେବେ, କିନ୍ତୁ ସେ ଦୟା କରିବା ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର। ସେ ଆମମାନଙ୍କ ପ୍ରତି ନିହାତି ଦୟା କରି ଆମକୁ ପୁନର୍ବାର ରକ୍ଷା କରିବେ। ସେଦିନ ସେହି ପ୍ରକାର ହିଁ ଘଟିଲା। ସେମାନଙ୍କୁ କଣ ହେଲା ନା ମହାମାରୀ ଆକ୍ରାନ୍ତ କଲା। ଲେଖାଯାଏ, 70,000 ଉପରେ ଲୋକ କଣ ହେଇଗଲେ ନା ମହାମାରୀରେ ମୃତ୍ୟୁବରଣ କଲେ। ତ ଆଜି ଆମମାନଙ୍କର ସମଗ୍ର ଦେଶରେ ମହାମାରୀ ପଡ଼ିଅଛି। ତେଣୁ ମନେ ରଖନ୍ତୁ, ଆମମାନଙ୍କର କାର୍ଯ୍ୟ ହେତୁ ଆମ ଉପରକୁ ମହାମାରୀ ଆସୁଛି। ତେଣୁ ସଦାସର୍ବଦା ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ। ପ୍ରଭୁଙ୍କ ବାକ୍ୟ କହେ, ତୁମମାନଙ୍କ କର୍ମ ହେତୁ ତୁମକୁ ପ୍ରତିଫଳ ଦିଆଯାଉଛି। କିନ୍ତୁ ଯିଶାଇୟ ପୁସ୍ତକରେ ଲେଖାଯାଏ, ତୁମେ ପ୍ରତ୍ୟେକ ବିଷୟରୁ ନିବୃତ୍ତ ହବ, କୁକର୍ମରୁ ନିବୃତ୍ତ ହବ, ପରମେଶ୍ୱରଙ୍କ ନିକଟକୁ ଆସିବ, ନିଜର ପଶ୍ଚାତାପ କରିବ, ସେତେବେଳକୁ ପରମେଶ୍ୱର କହନ୍ତି, ତୁମର ପାପ ଯଦି ସିନ୍ଦୁର ବର୍ଣ୍ଣ ହେଲେ ମଧ୍ୟ ତାହା କଣ ହବ? ହିମ ପରି ହବ। ମୋର ପ୍ରିୟ ଭାଇ ଭଉଣୀ ଓ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ଆମର ପ୍ରତ୍ୟେକ ନିଜର କର୍ମ ହେତୁ ଏ ଦଣ୍ଡ ଭୋଗୁଛୁ। ତେଣୁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଗୌରବ ଦେବା, ସର୍ବପ୍ରଥମେ ପରମେଶ୍ୱରଙ୍କୁ ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା, ତାହେଲେ ପରମେଶ୍ୱର ଆମକୁ କଣ କରିବେ ନା ଆଶୀର୍ବାଦ କରିବେ, ଆମର ଦେଶକୁ ସୁସ୍ଥ କରିବେ, ଆମ ସମସ୍ତଙ୍କୁ ସୁସ୍ଥ କରିବେ। ଆମ ଦେଶରୁ ଆମର ପ୍ରତ୍ୟେକ ରୋଗ କଣ ହେବେ ନା ତାଙ୍କର ସେ ମହାମାରୀ ଖଡଗକୁ ନିବୃତ୍ତ କରିବେ। ସେଦିନ ଦାଉଦଙ୍କର ପ୍ରାର୍ଥନା ଦ୍ୱାରା, ଦାଉଦ ସେଦିନ ପ୍ରତ୍ୟେକ ଇଏ କରିବା ଦ୍ୱାରା, ପରମେଶ୍ୱରଙ୍କ ନିକଟରେ ନିଜର ପାପ କ୍ଷମା ମାଗିବା ହେତୁ ସେ ଜେରୁସାଲାମରେ ଯେତେବେଳେ ସେଇ ମହାମାରୀର ଖଡ୍ଗ ନେଇକି ଯେତେବେଳେ ଦୂତ ଆଘାତ କରିବା ପାଇଁ ଯାଉଛନ୍ତି, ସେ ସମୟରେ ସଦାପ୍ରଭୁ କହିଲେ, "ଏ ନିବୃତ୍ତ କର ତମର ସେ ଖଡ୍ଗକୁ, ଏବେ ସମାପ୍ତ ହେଲା।" ସେତେବେଳକୁ ଜଣାପଡ଼େ ଯେ ପରମେଶ୍ୱର ଯେତେବେଳେ କ୍ରୋଧରେ ଆସକ୍ତ ହୁଅନ୍ତି, ଯେତେବେଳେ ପରମେଶ୍ୱର ମହାମାରୀ ଆଣନ୍ତି, ତାହାପରେ ମଧ୍ୟ ସେ କଣ କରନ୍ତି ନା ଦୟାରେ ପରିପୂର୍ଣ୍ଣ ହୋଇ ପୁନର୍ବାର ସୁସ୍ଥ କରନ୍ତି। ଯେତେବେଳେ ଆମେ ତାଙ୍କୁ, ତାଙ୍କ ଆଜ୍ଞା ମାନୁ, ତାଙ୍କ ନିକଟକୁ ପାଇବୁ, ସେତେବେଳେ ସଦାପ୍ରଭୁ ସାହାଯ୍ୟ କରିବେ। ତେଣୁ ଆସନ୍ତୁ ଆଉ ଆମେ ଯାହା ଶ୍ରବଣ କଲୁ, ତାହାକୁ ପରମେଶ୍ୱରଙ୍କର ମହିମା ନିମନ୍ତେ ନିଜ ଜୀବନରେ ଲାଗୁ କରିବା। ଆସନ୍ତୁ, ମୋ ସହିତ ପ୍ରାର୍ଥନା କରିବା। ସଦାପ୍ରଭୁ, ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ। ବାକ୍ୟ ଆମେ ଶ୍ରବଣ କଲୁ, ସେ ବାକ୍ୟକୁ ତୁମ ସହ ସମର୍ପଣ କରୁ। ଯେତେ ଲୋକ ଶୁଣିଅଛୁ, ଯେତେ ଲୋକ ବୁଝିଅଛୁ, ଆମେ ସମସ୍ତେ ତୁମର ସେ ଦୟା, ତୁମର ଅନୁଗ୍ରହ ଯେପରି ଓ ପ୍ରଭୁ ଆଗକୁ ବଢିବ, ଏଥିପାଇଁ କୃପା କରୁ କର। ଯେତେବେଳେ ପ୍ରାର୍ଥନା କରୁଛୁ ଯୀଶୁ ବାପା କି ଯେତେବେଳେ ଆମେ ବ୍ୟଭିଚାରରୁ ନିବୃତ୍ତ ହେବା ନିମନ୍ତେ, ଓ ପ୍ରଭୁ, ମୂର୍ତ୍ତି ପୂଜାର ନିବୃତ୍ତ ହେବା ନିମନ୍ତେ, ତୁମକୁ ଗୌରବ ସମ୍ମାନ ଦେବା ନିମନ୍ତେ କୃପା କର, ଅନୁଗ୍ରହ କର। ପ୍ରଭୁ, ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ପ୍ରଭୁ ପ୍ରଥମ ସ୍ଥାନ ତୁମକୁ ଦେବା ନିମନ୍ତେ ସାହାଯ୍ୟ କର ବୋଲି ନାଜରତୀୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।